डॉक्टर ब्लड टेस्ट पे गए ब्लड टेस्ट बर्तमान ब्लड दे सारी मामा खाऊँ कौन मोर पूरा गोटे सीरीज पूरा ब्लड नहीं बर्तमान बैराग क्रिस्टल अच्छु मेरा बैराग क्रिस्टल आपण मैंने जब रघुनाथ आस बैराग क्रिस्टल भी खाईपर भल जलिया भल मानने भल भल जिन बनाऊँ हेलो फ्रेंड्स बर्तमान कटक पारादीप रोड मामू को जाऊँ कहीं मामू मामा बाबू देह खराब फोन करते आसलु बजार जाऊँ आप रुँ फोन कर मोर चुप होगा आम मामू घर पाखे हाफ किलोमीटर अच्छे ठीक अच्छे मामा काटुन मामुनी बस मामा काकुड़ी काकुड़ी टमाटो बाइगड़ी पापड़ छଣା रखा माउसी आ बड़ मौसा ना जाइना मौसा अरे बाबा बाबा सेवा कौन हो मोबाइल खेल हो आम मौसा भी आसले आम मौसा भी चुटी पतला है मौसा रोशन जी ना मौसा डेली गला किसी असुविधा नहीं भाव नोटा ये झड़िया देह खराब अच्छी तार देह भल नहीं बोले कौन गैस गैस है दी मौसा जाओ दी मौसा जाओ दी मौसा जाओ दीटा मत जाए तो मामुनी बड़ माई समस्ते मामा भी खाऊ सान माई भात डाली काकुड़ी सालाड बैगणी पापड़ भजा पूरा प्रबल भोक माने आउ मामा भी बहुत भोकिला थे माई मैंने नहांती तो खाँ खाँ लगुच माई मैंने आसगले पूरा रिलैक्स मामुनी मामुनी जबर खा तो दिया लगनी किए कर खाऊ देख
ଖାଅ ମୁଁ ଖାଉନି ପାମ୍ପଡ଼ ଆମ ତମେ ଖାଉଛି ଖାଅ ମୁଁ ଖାଇଛି ଖାଆନ୍ତୁ ନାଇଁ ନାଇଁ ତମେ ଖାଇଦିଅ ନା ସାନ ମାଇଁ ବଡ଼ ମାଇଁ ମାମୁନି ଆଉ ମାମା ମକା ମାମୁନି ଆଣିଥିଲୁ ଏଥିରେ ରାଗ ପଡ଼ି ନେଇ ବାଡ଼ ଲାଗୁ ମୁଁ କହିଲି ମାମୁଁ ଲଙ୍କା ଆମ ଅଛି ଅଛି ଦେଖିଲ ମୁଁ ପକେଇନି ଅଛି ବା ସିଆଡ଼େ ବୁଳେଇ ଥୁଆ ଏଥିରେ 4ଟା ଥିଲା ବାପା ଗୋଟେ ନେଇଥିଲେ ବେଶୀ ଲଙ୍କା ଖାଉଛି ଯୋଉ ସାଙ୍ଗ ପିଲା ସବୁ ଦେଖୁଥିବ କହିବ ଇଏ ବାବାରେ ସମସ୍ତେ ମତେ କହୁଥିଲେ ଆଉ ଦେଖ ମାଇଲା ଆସିବ ଆଉଛି ମୋର ବି ସରିଲାଣି ମୁଁ ଖାଇପାରୁନି ଅଧିକା ଦେଇଦେଲେ ମୋତେ ଆଉ ଖୁଆ ହେଇଛି ମୁଁ ଭାତ ସମସ୍ତର ଖାଲି ମୋର ବାକି ଅଛି ତମେ ଖା ଜଲ୍ଦି ସେ ଭାତ କ'ଣ କରେ ମୁଣ୍ଡା ମୁଣ୍ଡା ଦେଖି ମୁଁ ଖାଇପାରୁନି ଆଉ ଯେତିକି ଭାତ ଅଛି ଦେଖନ୍ତୁ ମାଇଁ ମାନେ ସମସ୍ତେ ଖାଇସାରିଲେଣି ଗୋଟେ ଥାଳି ଖାଲି କରିଛନ୍ତି ସବୁ ଉଠେଇଦେଲେ ଦେଖନ୍ତୁ ଗୋଟେ ସାନ ମାଇଁ ସେ ଆଉ ମାନେ କ୍ୟାମେରା ସାମ୍ନାକୁ ଆଉ ମାନେ ନଜର ପଡ଼ୁନି ତାଙ୍କର ଥାଳିରେ ପୁରା ନଜର ମାଇଁ କ'ଣ ଖାଇଛନ୍ତି କ'ଣ ଖାଇଛ କ'ଣ ଖାଇଛ କ'ଣ ଖାଇବି ଇଆଡ଼େ ଚାହିଁ କହିବ ନା କ'ଣ ଖାଇଛ ଭାତ ଡାଲି ଆଉ କ'ଣ ଖାଇବି ଖାଲି ଭାତ ଡାଲି ଲୁଣ ଚଟଣି ଲୁଣ ଚଟଣି ସମସ୍ତେ କିଏ ଗଲେ ତମେ କ'ଣ ଖାଇଛ ନା ଭାତ ମାଛ ସମସ୍ତେ ଖାଇସାରିକି ଖଟି କରୁଛନ୍ତି ସାନ ମାଇଁ ମଉସା କଥା ହେଉଛନ୍ତି ମା ତୁ ସବୁ ଏମିତି କର ଭିଡ଼ିଓରେ ମଉସା ଆସିଛନ୍ତି ବହୁତ ଦିନ ପରେ ମଉସା ସହିତ ଦେଖା ହେଲା ଭଲ ଲାଗିଲା ଦେଖା ହେଇକି ମାଆଙ୍କ ସହ ଦୁଃଖ ସହ ହେଉଛନ୍ତି ମତେ ଯାଉଛି ଯାହା ବସି ବସିବ ଦେଖେଇବ କହିବ ଏତେ ବାଟରେ ଛୁଆ ପକାଉଛନ୍ତି ଆମ ଗାଁ ପିଲା ଗୁଡ଼ା ହୁସିଆରି ଆସରେ ପିଲା ତାଙ୍କ ଗାଡ଼ି ଇଏ ବଡ଼ ମଉସା ଜାଣିଲି ବଡ଼ ମଉସା ଯେତେବେଳେ ଆସିବ ମୋତେ ଫୋନ୍ କରିବ ନଗଲେ ଯିବନି ଜମା ଆସିବନି ଆଉ ସାନ ମଉସା ଆସିବ ଲୁଚିକିନି ପଳେଇବ ହେଇଥିବା ସେଇ ଯେଉଁ କ'ଣଟା ଘର ଭାଙ୍ଗିଲେନି ସେଇଦିନ ନ ଭାଙ୍ଗିବାରୁ ଆମର ଏ ରୋଡ଼ଟା ସେଇ ଯାଇ ହେଇଗଲା ଆମ ରୋଡ଼ଟା ସେ ସେଠୁ ତାଙ୍କର ପଇସା ହେଲା ନାହିଁ ବୋଲିକି ସେ ଯାଇ ବଢ଼େଇଲେ ଆଉ ସେ ଯାଇ ଆମେ କହିଲୁ ଲଗେଇ ଦିଅ ଗାଁ ଭିତରକୁ ସେମାନେ ଆଉ ଘର ଭାଙ୍ଗିଲେ ନାହିଁ ସେଇଦିନ ଅଟକେଇ କଣ୍ଟ୍ରାକ୍ଟ ସେ ନାଉଗା ମାଛ ଗାଁ ଲାଗି ରୋଡ଼ ସେଇ ରୋଡ଼ରେ ଆମରି ରୋଡ଼ରେ କାମ ହେଉଥିଲା ତାଙ୍କର ସେ ଛାଡ଼ିଲେ ନାହିଁ ଜାଗା ଛାଡ଼ିଲେ ନାହିଁ ବୋଲିକି ରହିଗଲା ସେତିକି ଆଉ ନହେଲେ ଢଳେଇ ଆସିବ ପୁଣି ତାପରେ ରୋଡ଼ କ'ଣ ମଣିଷ ଯାଉଥିଲେ ସବୁ ଏଦିନ କିଛି ହେଇଗଲା ପୁରା ଏପଟେ ରାତିରେ ବି ଆଉ ଡର ଭୟ ନାହିଁ ଏପଟେ ଯିବା ଆସିବାକୁ ପୁରା କ୍ଲିୟର ରୋଡ଼ ଆମ ଗାଁରେ ଗୋଟେ ମଣିଷ ଯାଉଥିଲେ ବର୍ତ୍ତମାନ ଆମେ ଯେଉଁ ଏ ରୋଡ଼ରେ ଯାଉଛୁ ଏ ରାସ୍ତା ପୁରା ପଚା ରାସ୍ତା ଥିଲା ବୋଧେ ହଁ ତାପରେ ମୋହରମ ପଡ଼ିଲା ମୋହରମ ପଡ଼ିଲା ପରେ ପଡ଼ିଲା ପରେ ହେଇଛି କିଛି ସାରୁ ଅଧା ବାଟେ ଅଳ୍ପ ଟିକେ ରହିଯାଇଛି ଏଠି ମାନେ ଭଲ ହେଲା ଯିବା ଆସିବା କରିବା ପାଇଁ 150 ଫୁଟ ଭଲ ହବ ବୋଧେ ସର୍ଟ ବାଟ ଏଇଠି ନା କାହିଁକି ପଳେଇଛି ହେଲା ହଁ ସମାଜ ମେଳା ନେଇଯିବୁ ବୋgu ନେଇଯିବୁ ସାନ ନା ଗୁଡୁ ନାଇଁ ସାନ ଗୁଡୁ ଏ ଟୁବୁ ବର୍ତ୍ତମାନ ଯିବା ମାଉସୀ ବାହାରିଲେ ଆଜିକି ବାହାରିଲା ଚାଲ ମାଉସୀ ବର୍ତ୍ତମାନ ବାହାରିଲେ ଆମେ ବର୍ତ୍ତମାନ ଯିବା ମାଉସୀ ଗଛ ଅଛି ଗଛ ନେଉଛନ୍ତି କ'ଣ କହୁଛନ୍ତି ମଉସା ଟାୟାର୍ଡ ଲାଗିଲାଣି ବହୁତ ସେ ଚିନ୍ତାରେ ଅଛନ୍ତି କେମିତି ଘରେ ଗଲେ ଟିକେ ରିଲାକ୍ସ ନେବେ
डिग्री दिए पूरे चला गुरा हाँ मुझे ठीक बसଛନ୍ତି ବଢ଼ିଆ ଗ୍ରୁପ ଆଉ କ'ଣ ହଉ ଯା କ'ଣ ଏପଟେ ଯିବ କି ହଁ ହଁ ମାଉସା ଟାଟା କରିଦିଅନ୍ତୁ ତାଲ ଦେଉଛନ୍ତି ମାମା ଚା ନେଇକି ଆସିଥିଲେ ସାଙ୍ଗ ଚା ଦେଇକି ଗଲେ ହଁ ବାବୁ ଆମର କୁଆଡ଼େ ବାହାରିଛି ସାଇକେଲ ଚଲେଇବା କୁଆଡ଼େ ବାହାରିଛି ତା ଦେହ ଭଲ ନାହିଁ କାଲି ରାତିରେ ମେଡ଼ିକାଲ ଯାଇଥିଲା ଆଉ ସେ କାଲି ଡକ୍ଟର ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଛନ୍ତି କାଲି କି ପରଦିନ ଭିତରେ ଯିବ ବର୍ତ୍ତମାନ ଦେଖନ୍ତୁ ମାଇଁ ମଝିଆ ମାଇଁ ଲଗେଇ ସାରିଲେ ବଡ଼ ମାଇଁ ବର୍ତ୍ତମାନ ବଡ଼ ମାଇଁ ଲଗାଉଛନ୍ତି ମାମୁନି କହୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚ କରିଦିଅ ଏବେ ସାନ ମାଇଁ ଅଳତା ଲଗାଉଛନ୍ତି ସାନ ଭାଇ ଅଳତା ଲଗାଉଛନ୍ତି ମାମା ଅଳତା ଲଗେଇ ଦେଉଛନ୍ତି ମା ଆମେ ଯାଉଛୁ ମା କାନ୍ଦୁଛି ମା କହୁଛି ରୁହ କ'ଣ କରିବା ଯିବାକୁ ତ ପଡ଼ିବ ମା କାନ୍ଦୁଛି ଚାଲୁଛୁ ମ୍ୟାଗି ମେଳାକୁ ଆମେ ବୁଲିବା ପାଇଁ ଆସିଛୁ ম্যাগি মেলা ওই দিয়ে ভর্তি করে দেখি কুসুমি ସନ୍ଧ୍ୟା ହେଲେ ଗହଳି ହେବ ରେଟ୍ ମାଲ 80 ओके 60 20 टका न कौन नब हाँ कौन नब न नंबर जब कौन निया कौन नब हाँ कौन नब मो मामा बोलिया मैगी मेला एपटे जाइलु मुझे देखिए मैगी मेला पड़ी मामा घर खबर पाइलु बुलदे जा सब दुकान आस लोक मैंने गहली है लोक गहली नब कौन विभिन्न प्रकार सब दुकान आस कप प्लेट दुकान
बेसिकली लेडीज बेसी प्रति वर्ष अग्नि पुण्य परंपरा ये मेला हुए और यात्रा भी हुए मुझे आपको देखो यात्रा पेंडाल बंधाबंधी होती आज राति आरंभ यात्रा बही दुकान बही दुकान ये यात्रा 10 दिन जागर पर्यंत पूरा लगे हूँ रघुनाथपुर हाट बजार रास्ता रास्ता मात्र हाट पाखे पड़ियाटी नारायण छक अच्छी नारायण पाखे पड़ियाटे यात्रा हुए प्रति वर्ष बर्तमान आज यात्रा आरंभ मुझे शुणा पाइली से दुकान बदर अधे खोला है 16 तारीख पर्यंत यात्रा चलो खाँ खाँ लोग जानी ना आज आरंभ यहाँ बासन कुसन दुकान कड़े लुहा सामग्री दुकान बासन कुसन यहाँ बुली जीवा यात्रा के मार मुड़ी थानपति हाँ मुझे ना बंधाबंधी चलती आज बंधाबंधी यात्रा हम मामा चली पार आस धीरे धीरे चली पार कि पिला भीड़ है आज जेहेतु आरंभ हो लोक गहली है धीरे धीरे गोटे गोटे पिला
এটা গোটে ড্রাগন ট্রেন चालू है बर्तमान आज जेहतु आज चालू है एवं आस धीरे धीरे सतरण कर सतरण कर स्विमिंग पूल रे सतरण स्विमिंग पूल पिला उल्टा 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 घुमाओ गिर जाओगे पिला अच्छा उल्टा घुमाओ गला तोरतले एडवा एडो तोरतले ଗୋଟେ ଦୁଇ ଚାରି ଦିନ मामा बर्तन चूड़ी रखुं जहाँ भी ने सब 5 नहीं सब 5 सब 5 भराई हर एक माल 5 चाट दुकान बड़ी चाट दुकान ठुमका पूरी लोक गड़ी जेहतु आज आरंभ हो लोक गड़ी है से रास्ता अच्छे बाहर घर को दुकान बजार रास्ता बजार पड़ी जनगहली है कि पुलिस भैन आसला दूर रास्ता छिड़ा देखुच आपने आसवे रघुनाथपुर आसतु नागीमेला पड़िया मेला 10 दिन धरी लगी आसिके यात्रा देखिए मामा खाऊँ सैला